ଦର୍ଶକ ଆଜି ମୁଁ ଆସିଛି କେଶରୀ ଡକେଶ ଗଡ଼ ଜିଲ୍ଲା ଦେଖିବା ପାଇଁ କି ତ ଯିବା ଲେଟ୍ ହେଇସାରିଲେଣି 5 ମିନିଟ୍ ଅଲରେଡ଼ି ଲେଟ୍ ହେଇସାରିଲେଣି ନିୟତ ଭାଇ ଭିତରେ ବସିଛନ୍ତି ଟିକେଟ୍ ପାଇଁ ଏବେ କଲ୍ କରିବି ତାପରେ ଯିବା ଭିତରକୁ ସୋ ବର୍ତ୍ତମାନ ଇଣ୍ଟରଭାଲ ହେଇଛି ଯିବା ବହୁତ ହି ଭଲ ଲାଗିଲା 5 ମିନିଟ୍ ଲେଟ୍ରେ ଆସିଲି କିନ୍ତୁ ତଥାପି ବହୁତ କିଛି ଜିନିଷ ଦେଖିବାକୁ ମିଳିଲା ଯିବା ସେକେଣ୍ଡ ହାଫ୍ ଦେଖିବା ଭାଇ ଜମା ବି ପୋଷ୍ଟ କ୍ରେଡ଼ିଟ୍ ସିନ୍ ନାହିଁ ଆମେ ତ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ ତ କିଛି ଦେଖିବାକୁ ମିଳିଲାନି ଦେଖିବା ଦେଖିବା ଯଦି ଥିବ ତ ଥିବ ଅଛି ଅଛି ନା ନାହିଁ ନାହିଁ ବୋଧେ ଏଇଟା କ'ଣ ଗୀତ ବିଦ ପକେଇଲାଣି ଆରେ ଏକ ଟନି କକର ଗୀତ ପକେଇଲାଣି କ'ଣ କରିବି ଏତେ ବି ଖରାପ ଦିନ ଆସିଗଲା ଟନି କକର ଗୀତ ଶୁଣିବାକୁ ପଡ଼ୁଛି ଏଇଟା ଥିଲା ଆମ ଟିକେଟ୍ 200 ଟଙ୍କିଆ ରିୟର୍ ଷ୍ଟଲ୍ ଯେବେ ବି ଆସିବେ ରିୟର୍ ଷ୍ଟଲ୍ରେ ବସିବେ ଏଇଠି ବସିବେ ଆରାମସେ ଶସ୍ତା ସୁନ୍ଦର ମଜବୁତ ରିୟର୍ ଷ୍ଟଲ୍ 200 ଟଙ୍କିଆ ଟିକେଟ୍ ଦର୍ଶକ ବନ୍ଧୁ ବର୍ତ୍ତମାନ ସରିଲା ଆମର ମୁଭି ଗଡ଼ଜିଲା ଏକ୍ସ କମ୍ ଭାଇ କେମିତି ଲାଗିଲା ଟିକେ କହିବ ଏକ ନମ୍ବର ପୁରା ଏକ ନମ୍ବର ମାନେ ପୂର୍ବଥର ଯେଉଁ ପାର୍ଟରେ ଲାଷ୍ଟ ଅଧଘଣ୍ଟା ପୁରା ଖେଳ କରୁଥିଲା ସେମ୍ ଜିନିଷ ପୁରା ଅଧଘଣ୍ଟା ଲାଷ୍ଟ ଅଧଘଣ୍ଟା ପେଶା ବସୁ ଆସନ୍ତୁ ଫୁଲ୍ ଏନ୍ଜୟ କରନ୍ତୁ ଲାଷ୍ଟ ଅଧଘଣ୍ଟା ପୁରା ଖେଳ କରିଛି ଆଣ୍ଡ କହିବାକୁ ଗଲେ ମୋର ଟିକେ ଏକ୍ସପେକ୍ଟେସନ୍ ଥିଲା କି ଷ୍ଟୋରୀ ଟିକେ ବେଟର ଥିବ ଫାର୍ଷ୍ଟ ଯେମିତି ରିସର୍ଚ୍ଚ କରିବ ସେକେଣ୍ଡ ହାଫ୍ରେ ଖେଳ କରିବ ସେଇଭଳିଆ ଆର ତ ଯୋଉ ଏହାର ପୂର୍ବ ପାର୍ଟଟା ସେଇଟା ବି ଫାର୍ଷ୍ଟ ହାଫ୍ଟା ଏମିତି ରିସର୍ଚ୍ଚରେ ମାନେ ଏଇଟା କରନ୍ତି ସେକେଣ୍ଡ ହାଫ୍ଟା ଯୋଉ ଗଡ଼ଜିଲା ଆଉ କଙ୍ଗ ଯୋଉ ମିଶି ଯାଇଛନ୍ତି ଭାଇ ସେଇଟା ପୁରା ଅଲଗା ଲେଭେଲ ଥିଲା ମାନେ ଭିଜୁଆଲି ତ ପୁରା ଅଲଗା ଏକ୍ସପିରିଏନ୍ସ ଏପଟେ ସେ ଭିଲନର ଯୋଉ ଡାଇନୋସର ଥିବ ସେ ବି ଡେଇଁବ ଏପଟେ ଆମେ ଗଡ଼ଜିଲା ଡେଇଁବ ଆଉ କଙ୍ଗ ବି ଡେଇଁବ ତିନିଆଡ଼ୁ ଚାରିଜଣ ଡେଇଁବେ ତ ସେଇ ଯୋଉ ସିନ୍ଟା ଥିଲା ଅଲଗା ପ୍ରକାର ଲାଷ୍ଟ 30 ମିନିଟ୍ରେ ପଇସା ବସୁ ହେଲା ବାକି ତ ୱେଷ୍ଟ କହିବି ବାକି ତ ବେକାର ଲାଗିଲା ବାକି ଫାର୍ଷ୍ଟ ହାଫ୍ ଟୋଟାଲ ବେକାର ସେକେଣ୍ଡ ହାଫ୍ରେ କେବଳ ଅଧଘଣ୍ଟା ଭଲ ଥିଲା ବାକି ତ ଭାଇ ଏତେ ଆଉ ଗୋଟେ ଯୋଉ ମାନେ ସିଜି ଯୋଉ ଦେଇଛନ୍ତି ମାନେ ଯୋଉ ଏନିମଲ୍ କ୍ରିଏଟ୍ କରିଛନ୍ତି ତାଙ୍କର ଯୋଉ ଇମୋସନ୍ ଦେଖେଇଛନ୍ତି ଇମୋସନ୍ ବହୁତ ବଢିଆ ବହୁତ ବଢିଆ ମାନେ ପୁରା ଆପଣଙ୍କୁ ପୁରା ଫିଲ୍ ହେଇଯିବ ସେ ଇମୋସନ୍ ବାପ ପୁଅର ଇମୋସନ୍ ତାପରେ ଆଉ ଗୋଟେ ଅଛି ଭାଇ ଭାଇର ଇମୋସନ୍ ତାପରେ ଗୋଟେ ମଣିଷ ଆଉ ଜାନୁଆର ରିଲେସନ୍ ସବୁ ଜିନିଷ ଦେଖେଇଛନ୍ତି ସବୁ ବଢିଆ ରିଲେସନ୍ସିପ୍ ଭଲସେ ଏକ୍ସପ୍ଲୋର୍ କରିଛନ୍ତି ସ୍ମଲ୍ କମ୍ଟା ବହୁତ ଭଲ ଥିଲା ଆପଣମାନେ ବି ଆସନ୍ତୁ ଦେଖିବା ପାଇଁ ଗଡ଼ଜିଲା ଏକ୍ସ କମ୍ ମୋ ତରଫରୁ ଦେଉଛି 3.5 out of 5 ଦେଖିବାକୁ ମିଳିଲା ନହେଲେ ପୁରା ବୋରିଂ ଲାଗିଲା ମୋର ସେଇ 2.5 to 3.5 ଭିତରେ ରହିବ ତାଠୁ ବେଶୀ ମୋତେ ଟିକେ ଲାଗୁନି ଏଇଟା ଡିଜର୍ଭ କରେ ବୋଲି ଟିକେ ବୋରିଂ ବି ଲାଗିଲା ଫାର୍ଷ୍ଟ ପାର୍ଟ ଟୁ ଟିକେ ମାନେ ଲାଗିଲା ଲୋ ଅଛି ବଟ୍ ସେଇ ମାନେ ସେକେଣ୍ଡ ହାଫ୍ ଆପଣ ପୁରା ଫୁଲ୍ ଏନ୍ଜୟ କରିବେ ଫୁଲ୍ ଏନ୍ଜୟ ଲାଷ୍ଟ 30 ମିନିଟ୍ସ ଫୁଲ୍ ଏନ୍ଜୟ ପଇସା ଆଖି ଏପଟ ସେପଟ କରିବ ଭାଇ କିନ୍ତୁ ଏବେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି କି ନାହିଁ ଦେଖିବା ପାରେ ତ ଭିଡ଼ିଓଟା ଏଣ୍ଡ କରୁଛି ଆଶା କରୁଛି ଆପଣ ଭିଡ଼ିଓ ବସ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବା ନେକ୍ସଟ ବାଏ ବାଏ।